ଆଜିଠାରୁ କାର୍ତ୍ତିକ ବ୍ରତ। ବାର ମାସ ମଧ୍ୟରୁ ଧର୍ମ ଓ ପୁଣ୍ୟର ମାସ ହେଉଛି କାର୍ତ୍ତିକ ମାସ। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହାକାର୍ତ୍ତିକ ବ୍ରତ କରିବା ପାଇଁ ବିଭିନ୍ନ ସ୍ଥାନରୁ ପୁରୀକୁ ହବିଷେଳି ଆସିଛନ୍ତି। ସକାଳୁ ସକାଳୁ ହବିଷେଳିମାନେ ତୀର୍ଥ ପୁଷ୍କରିଣୀ ସମେତ ସରକାରଙ୍କ ତରଫରୁ ହୋଇଥିବା ପାଞ୍ଚଟି ଅସ୍ଥାୟୀ ହବିଷେଳି ଶିବିରରେ ସ୍ନାନ କରିବା ପରେ ଚଉରାମୂଳେ ମହାସଂକଳ୍ପ କରିଛନ୍ତି। ଆଜିଠାରୁ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ ସହ ହବିଷେଳିମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରିବା ସହ ମହାପ୍ରସାଦ ସେବନ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରିବେ। ଆମେ ତ ସମସ୍ତଙ୍କୁ ଭୁଲି ଯାଉଛୁ ଏଠି ଜଗନ୍ନାଥଙ୍କ ଦୟାରୁ। ଏ ସମସ୍ତଙ୍କୁ ଦେଖିକି ସାଙ୍ଗସାଥି ମା ଭଉଣୀ ମାନଙ୍କୁ ଦେଖିକି ଘର କଥା କିଛି ମନେ ପଡ଼ୁନି। ଏତେ ଖୁସି ଖୁସି ମହାନ ଖୁସି ବହୁତ ଖୁସି। କେବଳ ଏଇ ଖୁସି ଦେଇଛନ୍ତି ନବୀନ ସରକାର। ସକାଳୁ ତୁଳସୀ ପୂଜା କଲୁ, ତାପରେ କୃଷ୍ଣ ଲୀଳା ଚାଲିଛି, ଆଉ ହସ ଖୁସିରେ ସବୁ ଫାଟି ପଡୁଛୁ। ଆଉ ତୁଳସୀ ପାଖରେ ଫଳମୂଳ ସବୁ ଦେଇକି ବୋଲୁଛି ମା ଗ ତୁଳସୀ ଦେବୀ ଅଟୁ ଶ୍ରୀ କୃଷ୍ଣ ପ୍ରାଣ ବଲରେ ପ୍ରଭାତ ଉଠିଣ ତୋ ମୁଖ ଚାହିଁ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲାଭିବା ପାଇଁ। ମୁଁ ଆସିନଥିଲି ଆସେ ପଞ୍ଚଦୁକୁ ରହେ ନ ମିଠୁ ପଞ୍ଚଦୁକୁ ରହି ଅପା ମା ଛାଡ଼ିକିରି ମାନେ ଯାଏ। ଦୁଇ ବର୍ଷ ହେଲା ଏମିତି କାଳିଆରେ ଡୋରି ଲାଗିଛି ଯେ ଆଉ ଘରେ ରହିପାରୁ ନାହିଁ। ତାକୁ ନ ଦେଖିଲେ ବି ମନ କେବେ ହେଲେ ଶାନ୍ତି ଲାଗୁ ନାହିଁ। ଯେତେ ପୂର୍ବରୁ ଚାଲିଛି 50 ବର୍ଷ ହେଲା ମୋର ବାହାଘର ହେଲା ମାନେ ଯେତେ ଦୁଃଖ ଥିଲେ ମୁଁ କାଳିଆ ପାଖକୁ ଆସିଲେ ମୁଁ ସବୁ ଭୁଲିଯାଏ। ସେପଟେ ସରକାରଙ୍କ ତରଫରୁ ପୁରୀରେ ପାଞ୍ଚଟି ହବିଷେଳି କେନ୍ଦ୍ରରେ 3000ରୁ ଅଧିକ ବ୍ରତଧାରୀଙ୍କ ରହଣି, ଖାଇବା ସହ ସ୍ୱାସ୍ଥ୍ୟ ଓ ସୁରକ୍ଷା ବ୍ୟବସ୍ଥା କରିଛି ପ୍ରଶାସନ। ସେମାନଙ୍କ ସେବା ଓ ସହାୟତା ଲାଗି ପୁରୀର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବି ସାମିଲ ହୋଇଛନ୍ତି। ସୁରକ୍ଷା କର୍ମୀଙ୍କ ବ୍ୟତୀତ 2 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 44 ଜଣ ଏସ୍ଆଇ ଓ ଏଏସ୍ଆଇ, 70 ଜଣ ହାବିଲଦାର ଓ କନଷ୍ଟେବଲ ଏବଂ 18 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ପ୍ରଶାସନ ଦ୍ୱାରା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସମେତ ମହାପ୍ରସାଦ ସେବନର ବ୍ୟବସ୍ଥା, କାର୍ତ୍ତିକ ମହାତ୍ମା ଶ୍ରବଣ ଓ ଭଜନ କୀର୍ତ୍ତନ ପରିବେଷଣର ସୁବ୍ୟବସ୍ଥା କରାଯାଇଛି। 3000ରୁ ଅଧିକ ହବିଷେଳି ସରକାରଙ୍କ ଯୋଜନାରେ ଉପକୃତ ହେବେ। ତେବେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂରେ ହବିଷେଳି ଶିବିରର ଉଦ୍ଘାଟନ କରିବେ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ସୀମା, ତୁ +2 ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।